ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ମିନି ବ୍ଲଗକୁ ସ୍ୱାଗତ। ତ ଏଇଠି ଆମେ ବାହାରି ପଡ଼ିଥିଲେ ମାର୍କେଟ। ତ ମାର୍କେଟରୁ କିଛି ଜିନିଷ ଆଣିବାର ଥିଲା ଟିକେ। ମୁଁ କହିଥିଲି ଆପଣମାନଙ୍କୁ, ଏପଟ ସାଇଡ୍ରେ ରାସ୍ତା ବହୁତ ଭିଡ଼। ତ ଦେଖିପାରୁଥିବେ, ଏପଟ ସାଇଡ୍ରେ କେତେ ମାତ୍ରାରେ ଗାଡ଼ି ଠିଆ ହେଇଛି। ତ ଭିଡ଼ ପୁରା। ତ ଫାଷ୍ଟ ଆମେ ପଳେଇ ଆସିଥିଲେ ମାଛ ମାର୍କେଟକୁ। ମାଛ ମାର୍କେଟରେ ଆସି ଆମେ ବିଭିନ୍ନ ପ୍ରକାର ମାଛ ଦେଖିଲେ। ଏଇଟା ଗୋଟେ ଅଲଗା ପ୍ରକାର ଫିରକା ମାଛ ଥିଲା। ତ ଏଇଠି କାହାରି ପାଖରେ ଚିଙ୍ଗୁଡ଼ି ମାଛ ନଥିଲା। ତ ଆମେ ଏମାନଙ୍କ ପାଖରୁ ପଳେଇଥିଲେ ଆଉ ଗୋଟେ ଦୋକାନକୁ। ଏଇଠି ଚିଙ୍ଗୁଡ଼ି ମାଛ ଥିଲା, ନେଇ ଆସିଥିଲେ। ତ ଏଇଠି ଯୋଉ ବଡ଼ ମାଛଟା ଅଛି, ଆପଣମାନେ ଯଦି ତାର ନାଁ ଜାଣିଛନ୍ତି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଠି ତାପରେ ଆମେ ଆଳୁ, ପିଆଜ ନେଇ ଆସିଲେ। ତାପରେ ଆମେ ପଳେଇଥିଲେ ଫଳ ଦୋକାନ। ଫଳ ଦୋକାନରୁ କିଛି ସେଉ ଆଉ କଦଳୀ ଆଣି ସାରିବା ପରେ ତାପରେ ପଳେଇଥିଲେ ପରିବା ଦୋକାନ। ପରିବା ଦୋକାନରେ ଏପଟେ ସାଇଡରୁ ଗୋଟେ ପ୍ରକାର ସୁବିଧା ହଉଛି, ତମେ ଯଦି 1 କିଲୋ କୌଣସି ପରିବା ଆଣୁଛ, ତ ତାହେଲେ ତମକୁ ଦେବାକୁ ପଡିବ 60 ଟଙ୍କା। ଯଦି ସବୁ ପ୍ରକାର ପରିବା ମିଶେଇକି ଆଣୁଛ, ତ ତମକୁ ଦେବାକୁ ପଡିବ 40 ଟଙ୍କା। ତ ଆମେ ସବୁ ପ୍ରକାର ମିଶେଇକି ପରିବା ନେଇ ଆସିଥିଲେ। ତ ଆଜିର ମିନି ବ୍ଲଗଟି କିଛି ବା ସେମିତି ଥିଲା। ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ, ଲାଇକ୍ ଆଣ୍ଡ ସେୟାର କରିଦେବେ।